ହରେ କୃଷ୍ଣ। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ମାର୍ଚ୍ଚ 10 ତାରିଖରେ ଆସୁଅଛି ଏହି ଏକାଦଶୀ। ଏହି ଏକାଦଶୀର ନାମ ଅଁଳା ଏକାଦଶୀ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ଏହି ଏକାଦଶୀର ମହାତ୍ମ୍ୟ କହୁଛନ୍ତି, ଯାହାକି ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ହୋଇଅଛି। ବଶିଷ୍ଠ ଋଷି କହୁଛନ୍ତି, ଭଗବାନ ବିଷ୍ଣୁଙ୍କର ଛେପରୁ ଏକ ଚନ୍ଦ୍ର ସମାନ ବିନ୍ଦୁ ପ୍ରକଟ ହୋଇଥିଲା, ଯାହାକି ଏହି ପୃଥିବୀ ଉପରେ ପଡ଼ିଥିଲା ଏବଂ ଯେଉଁଥିରେ ଏକ ବୃକ୍ଷର ଉତ୍ପତ୍ତି ହେଲା। ସେହି ସମୟରେ ସୃଷ୍ଟିର ରଚୟିତା ଗନ୍ଧର୍ବ ଯକ୍ଷ ରାକ୍ଷସର ଉତ୍ପତ୍ତି ହେଲା। ଏହି ବୃକ୍ଷକୁ ଦେଖି ସମସ୍ତ ଦେବତା ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସମୟରେ ଆକାଶବାଣୀ ହେଲା କି ଏହା ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ଅଁଳା ବୃକ୍ଷ ଏବଂ ଯେ କେହି ବି ଏହି ପବିତ୍ର ଅଁଳା ଏକାଦଶୀ ବ୍ରତ ରଖି ପାଳନ କରିବେ, ସେ ପରମ ଭଗବାନ ବିଷ୍ଣୁଙ୍କର ପରମ ଧାମକୁ ପ୍ରାପ୍ତି କରିବ। ଏଥିପାଇଁ ସମସ୍ତଙ୍କୁ ନିବେଦନ ଯେ 10 ମାର୍ଚ୍ଚରେ ଅଁଳା ଏକାଦଶୀର ବ୍ରତ ରଖନ୍ତୁ ଏବଂ ଦ୍ୱାଦଶୀ ଦିନ ଏହି ବ୍ରତ ପାରଣ କରନ୍ତୁ। ହରେ କୃଷ୍ଣ।